ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନଗୁରୁ ଜିକେକୁ। ଆଜି ଆମେ ଆଲୋଚନା କରିବା ଏମିତି କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ସମ୍ପର୍କରେ, ଯାହାକି ଆପଣମାନଙ୍କୁ ଆଗାମୀ ଭବିଷ୍ୟତରେ ବିଭିନ୍ନ ପ୍ରକାର ପ୍ରବେଶିକାମୂଳକ ପରୀକ୍ଷାରେ ସାହାଯ୍ୟରେ ଆସିବ। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ରାତିରେ ତାପମାତ୍ରା କେତେ ଥାଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 200 ଡିଗ୍ରୀ ସେଣ୍ଟିଗ୍ରେଡ୍। ପ୍ରଶ୍ନ କ୍ରମାଙ୍କ 2, କେଉଁ ଗ୍ରହର ଉପଗ୍ରହ ନାହିଁ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବୁଧ ଓ ଶୁକ୍ର ଗ୍ରହ। ପ୍ରଶ୍ନ କ୍ରମାଙ୍କ 3, ନେପଚୁନ୍ ଗ୍ରହ ନୀଳ କାହିଁକି ଦେଖାଯାଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମିଥେନ୍ ଗ୍ୟାସ୍ର ଉପସ୍ଥିତି ଯୋଗୁଁ। ପ୍ରଶ୍ନ କ୍ରମାଙ୍କ 4, ଲୋହିତ ଗ୍ରହ କାହାକୁ କୁହାଯାଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମଙ୍ଗଳ ଗ୍ରହ। ପ୍ରଶ୍ନ କ୍ରମାଙ୍କ 5, କେଉଁ ଗ୍ରହକୁ ଶୀତଳ ଗ୍ରହ କୁହାଯାଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ନେପଚୁନ୍। ପ୍ରଶ୍ନ କ୍ରମାଙ୍କ 6, କେଉଁ ଗ୍ରହକୁ ନୀଳ ଗ୍ରହ ବୋଲି କୁହାଯାଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ନେପଚୁନ୍। ପ୍ରଶ୍ନ କ୍ରମାଙ୍କ 7, ବଳୟ ଗ୍ରହ କାହାକୁ କୁହାଯାଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଶନି ଗ୍ରହ। ପ୍ରଶ୍ନ କ୍ରମାଙ୍କ 8, ଚନ୍ଦ୍ରପୃଷ୍ଠରେ ଦିନରେ ତାପମାତ୍ରା କେତେ ଥାଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 150 ଡିଗ୍ରୀ ସେଣ୍ଟିଗ୍ରେଡ୍। ପ୍ରଶ୍ନ କ୍ରମାଙ୍କ 9, ସୂର୍ଯ୍ୟୋଦୟର ଦେଶ କିଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଜାପାନ। ଆଜିକାର ଇଣ୍ଟରେଷ୍ଟିଂ ପ୍ରଶ୍ନ, ଏମିତି କିଏ ଯିଏକି ବିନା ପଇସାରେ ଦୌଡ଼ିଥାଏ ଓ କେବେ ବି ପଛକୁ ଫେରିକି ଆସେ ନାହିଁ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ସମୟ। କାହିଁକି ନା ସମୟ କେବେ ପଛକୁ ଫେରି ଚାହେଁ ନାହିଁ କିମ୍ବା ସିଏ କେବେ ପଇସା ପଛରେ ଗୋଡ଼ାଇ ନଥାଏ। ଆଜିକାର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରୁଅଛୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ କମେଣ୍ଟରେ ଲେଖିବେ।